ଘରେ ତାଙ୍କ ଘରେ ରାଜି ଆଉ ତୁ ଆମ ଘରେ ବି ରାଜି ହେବା ଦରକାର ରାଜି ତମ ବୋହୁ ବି ରାଜି ବେଶୀ ଭଲ ଭଲ ହବ ହେଲେ ପଳେଇବେ କ'ଣ କରିବ ଲସ୍ ପ୍ରୋଜେକ୍ଟ ଲସ୍ ଖଟ ପଲଙ୍କ ବି ମିଳିବନି ତମ ନାଁ କ'ଣ ଉମେଶ ଦାସ ଏଇଠି ଆସବା କୋଉ କ୍ଲାସ୍ ପଢୁଛ ପ୍ଲସ୍ ଥ୍ରୀ ସହିତ ଫାଇନାଲ ସରିଗଲା ଏଇଠିକି ବଟ କରାଟେ ଦେଖାହଉଛ ପାଠପଢ଼ା ସରିଗଲା ଆରେ ସତରେ ବା ସତରେ ଆଉ କ'ଣ କରିବ ଆପରେ ଆହୁରି ପିଜି କରିବ କ'ଣ କରିବ ପିଜି ପିଜି କ'ଣ ପୋଷ୍ଟ ଗ୍ରାଜୁଏଟ୍ ସେଇଟା କ'ଣ ପ୍ଲସ୍ ଥ୍ରୀ ପରେ ଆଉ ଗୋଟେ ପ୍ରୁଫ ମୁଁ ସପ୍ତମ ତିନି ଥର ଫେଲ୍ ଏତେ ବାଟ କେମିତି ଜାଣିବି ଆରେ ଫାର୍ଷ୍ଟ ହେଲା ସ୍କୁଲ ହେଲା ଦଶମ ତାପରେ ହେଲା ବଡ କଲେଜ ତାପରେ ଆଉ କୋଉ ତାପରେ ଚାକିରି ନାହିଁ ସୁରଟ ନାଇଁ ନାଇଁ ଭଲ ପାଠ ପଢିଲେ ଏକା ଚାକିରି ଅଛି ମନ ଦେଇକି ପାଠ ପଢିବ ଯଦି ନିଶ୍ଚିନ୍ତ ଚାକିରି ଅଛି ଆଉ ଗୋଟେ କଥା ଜାଣିଛ କି ନାହିଁ ମୁଁ ମୋ ନିଜ କଥାରୁ ଏକା ଜାଣିଛି ଭଲ ପାଠ ପଢିବା ତାହିଁରେ ଚାକିରି ମିଳୁ କି ନ ମିଳୁ ଆମେ ଗୋଟେ ଭଲ ନାଗରିକ ହେଇପାରିବା ତାହିଁରେ ଗୋଟେ ବଡ଼ କଥାଟେ ଯିଏ ଏଜୁକେଟେଡ୍ ଆକା ହେଇଥିବ ସେ କେବେ ଅଭଦ୍ରାମୀ କାମ କରିପାରିବନି ଯେଉଁଠି ବି କଲେ ଟିକେ ସଙ୍କୁଚିତ ହେଇଯିବ ଆଉ ଯଦି ସବୁ ମୂର୍ଖ ଥିବେ ସେମାନେ ଜାଣିପାରିବେନି ବାଟରେ ମାଡ଼ଗୋଳ କରିବେ ଚୋରି କରିବେ କାହାକୁ ହାଣିବେ ଲାଇନ୍ ମାରିବେ ନାଇଁ ସେ ପାଠପଢା ପିଲା ବି ଲାଇନ୍ ମାରୁଛନ୍ତି ଯାହାକୁ ପସନ୍ଦ ମୁଁ ଆମ ସାହେ ଆମ ତମ ସହରକୁ ଆସିଲା ପରେ ଗୋଟେ ପିଲା ମୋତେ ପସନ୍ଦ ମୁଁ ସବୁବେଳେ ତାର ଦୁଆର ମୁହଁରେ ଯାଉଛି ତାର ଡ୍ୟୁଟି ପଡ଼ୁନି ମୁଁ କ'ଣ କରିବି ମୁଁ ବି ତାକୁ ଲାଇନ୍ ମାରିବାକୁ ଯାଉଛି ଗୋଟେ ପୋଲିସ ଟ୍ରାଫିକ୍ ପୋଲିସ ବାଲାଡେ ହେଲେ ଭଲ ହେଲେ ହେଲେ ସେ କୁଆଡେ ପଳାଉଛି ମୁଁ ତାକୁ ପାଉନି ଡେଲି ଡେଲି ଅଲଗା ଅଲଗା ଜାଗାରେ ଆକା ଦେଖୁଛି ସରକାରୀ ଚାକିରି କିଏ ତାହେଲେ ତ ପକ୍କା ତାକୁ ହିଁ ବାହାଯିବି ମତେ ବାହା ହେଲେ ତୁନ୍ଦର ଆପଣ ସତରେ ମୁଁ ସୁନ୍ଦର ହେଲେ ସେ ପାଠ ସାଠ ପଢେଇକି ଚାକିରି ପାଇଥିବ ଆଉ ମତେ ଖାଲି ସୁନ୍ଦର ଦେଖିଥିଲେ ବିବାହ ହେଇଯିବ କି ପାଠ ସାଠ ବି ପଢିଥିବା ଦରକାର କି ନାହିଁ ମନ ମୁଁ ସପ୍ତମ ତିନି ଥର ଫେଲ୍ ରେ ଧନ ଥରେ ଫେଲ୍ ହେଇଗଲି ଆଉ ଥରେ ପରୀକ୍ଷା ଦେବାକୁ ଗଲି ମତେ ପେପର ଦେଖିଲେ ଡର ଲାଗିଲା ଆଉ ଥରେ ଏତେ ଅଣ୍ଡର ପିଲା କ୍ଲାସ୍ରେ ଥିଲେ ଯେ ମୁଁ ପେପର ଧାଡ଼ିକି ପଳେଇଲି ତାପରେ ଟୋଟାଲ ଫେଲ୍ ଆଉ ସେ କ'ଣ ମୋତେ ବିବାହ କରିବ ପାଠର କ'ଣ ଅଛି ସୁନ୍ଦର ମନଟିଏ ଥିଲେ ସବୁ ଚଳିଯିବ ସତରେ କିଏ ହଉ ପକ୍କା ଯଦି ତମକୁ ସେ ପୋଲିସ ହେଲା କେବେ ଦେଖା ହବ ହେଲେ କହିଦେବ ଯାଇନାନି ତମକୁ ବେଶୀ ଟୁରୁ ଲଭ୍ କରିବାର ହଁ ପୁରା ମନରେ ଫୁଲ୍ ଗୁଲୁ ଗୁଲୁ ଆଉ ଟିକେ ମୁଁ ଟିକେ ହଁ ମାରିଦେ କହିବୁ କ'ଣ ଆପଣଙ୍କୁ ଦେଖେଇଦେବି ଫଟୋ ଯାଇନାନି ଆପଣ ଦେଖିନଥିବେ ନା ସିଏ ଆପଣ ଆମ ଇମିଡିଏଟ୍ ହେଲେ ଆମେ ତମ ପାଇଁ ଇମିଡିଏଟ୍ ହେଇଯିବୁ ମୋତେ ନାଚ ମାଡ଼ୁଛି ଏତେ କଥା କହିଲେ ସତରେ ମୋତେ ଲାଜ ମାଡ଼ୁଛି ମୁଁ ଯାଉଛି ସୁନା ଭାଉଜ ବୋଇଲେ ତମେ ଏଇଟା ଯୋଉ ପିନ୍ଧୁଛ ସେଇଟା ପିନ୍ଧି ସାରିଲା ପରେ ତମେ ହଉଛ ଉମା ହଁ ଆଉ ସେ ଯୋଉ ଫିଟିଆ ପରେ ତମେ କିଣ ହେଇଛ ସୁନା ସୋନାକ୍ଷୀ ସୋନାକ୍ଷୀ ତ ସେ ସୋନାକ୍ଷୀଟାକୁ ଆମେ ଟିକେ ପରେ ଆକା ଦେଖିବା ଏବେ ସେ ଯୋଉଟା ଗୋଟେ ଡାଇଲଗ୍ଟା ମାର ତମ ସିରିଏଲ୍ର ଆକା ଗୋଟେ ମାରିବ ଦେଖ ବିରାଜ ତମେ ସବୁବେଳେ ଏମିତି ମନ କ'ଣ ପାଇଁ ଦୁଃଖ କରୁଛ
ମୁଁ ତ ତମ ସାଙ୍ଗରେ ସବୁବେଳେ ଅଛି। ଗୋଟେ ଭଲ ବୋହୂ ହବା ପାଇଁ, ଆଉ ଗୋଟେ ଭଲ ସ୍ତ୍ରୀ ହବା ପାଇଁ, ଆଉ ଗୋଟେ ଭଲ ମା ହବା ପାଇଁ ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ ଚେଷ୍ଟା କରିଆସିଛି। କିନ୍ତୁ ମୁଁ ଜାଣିଛି ଏ ଘରେ ମୋତେ କେତେ କ'ଣ ସମସ୍ତେ କହୁଛନ୍ତି, ଫିର୍ ବି ମୁଁ ତମ ମୁହଁକୁ ଚାହିଁକି ସବୁ ସହି ଆସିଛି। କାହିଁକିନା ମୁଁ ବୁଝିପାରୁଛି ତମ ଫିଲିଙ୍ଗସ୍, ତମେ ଯେଉଁଟା କହିବା ପାଇଁ ଚାହୁଁଛ ତମେ ମନ ଭିତରେ ଅଛି, ବଟ୍ ତମେ କହିପାରୁନ। ତମେ ଚିନ୍ତା କରନି, ମୁଁ ତମ ସାଙ୍ଗରେ ସବୁବେଳେ ରହିବି, ଆଉ ଏମିତି ଥିବି। ଆଉ ପୂଜା ଅର୍ଚ୍ଚନା, ତମର ଯେଉଁ ଦୁଇଟା ଝିଅ ଅଛନ୍ତି, ତାଙ୍କୁ ବି ଗୋଟେ ମାଆର ଭଲ ପାଇବା ଦେବି। ଲୋପାଙ୍କ ପରେ ପରେ ସିଏ ଯେତେବେଳେ ଆମ ମହଲକୁ ଆସିଲେ ତ ସବୁ ଦାୟିତ୍ୱ ତାଙ୍କର ମୋର। ଗୋଟେ ମାଆ ହିସାବରେ ନହେଲେ ବି ନାହିଁ, ଗୋଟେ ଭଲ ଫ୍ରେଣ୍ଡ ହିସାବରେ ମୁଁ ତାଙ୍କର ସବୁ କିଛି କେୟାର ନେବା ପାଇଁ ଚେଷ୍ଟା କରିବି। ତମେ ଜମା ବି ଚିନ୍ତା କରନି। ପୁରା 23 ଖଣ୍ଡିଆ ଡାଇଲଗ୍ ମନେ ରଖିଛି ନା ମା ମୋ ଭାଉଜ। ଆଚ୍ଛା ଉମା ଭାଉଜ, ତମେ ପାଠଟା ଏମିତି ମନେ ରଖ ନା ଖାଲି ଏଇ ନାଟକ କଥା ମନେ ରଖୁଛ? ନାଇଁ, ଏବେ ଜଷ୍ଟ ଏକ୍ଜାମ୍ ସରିଲା, ପଢୁଛି ଟିକେ ଟିକେ। ଏ ଯେଉଁ ପାଠ ପଢା ସମୟରେ ନାଟ କେମିତି କରୁଛୁ? ସେଟା ଗୋଟେ କେମିତି କ'ଣ ଲକ୍ ଥିଲା। ଆକ୍ଚୁଆଲି ମୁଁ ଚାହୁଁଥିଲି ଏଇଟା ସେକେଣ୍ଡଟା କମ୍ପ୍ଲିଟ୍ କରିକି ପ୍ଲସ୍ ଥ୍ରୀ ବେଳକୁ କରିବି ଦେଖିକି, ବଟ୍ ସଡନ୍ ଗୋଟେ କେମିତି କ'ଣ ମିଳିଲା, ଦେନ୍ ମନା କରିପାରିଲିନି। ଆଉ ମୁଁ ଖାଲି ଦେନ୍ ପାଠ ପଢା ସହିତ ଏଇଟା ବି କରିଦେବା। ହଁ, ମାହାଳିଆରେ ଅଣ୍ଡରା ମିଳୁଛି, ଛୁଆ ମିଳୁଛି, ଚାଲୁ କାଢ଼ିବା ଦରକାର। ନାଇଁ, ବାପାଙ୍କର ଇଚ୍ଛା ଥିଲା ଆକ୍ଚୁଆଲି ମୁଁ ଡକ୍ଟର ହେବି, ଆଉ ମାଆଙ୍କର ଇଚ୍ଛା ଥିଲା ମୁଁ ଗୋଟେ ଆର୍ଟିଷ୍ଟ ହୁଏ, ଆଉ ମୋର ବି ବହୁତ ଛୋଟବେଳେ ସ୍ୱପ୍ନ ଥିଲା ମୁଁ ଗୋଟେ ଆର୍ଟିଷ୍ଟ ହେବି। ବଟ୍ ଯେତେବେଳେ ମୁଁ କ୍ୟାରିୟର୍ ଷ୍ଟାର୍ଟ କଲି, ପ୍ରଥମେ ଗୋଟେ ସିଙ୍ଗର୍ ଥିଲି। ଆଚ୍ଛା, ମୁଁ ମେଲୋଡ଼ିରେ ଗୀତ ଗାଉଥିଲି, ତାପରେ ଦେନ୍ ଷ୍ଟ୍ରଗଲିଂ ଲାଇଫ୍, ଦେନ୍ ତାପରେ ପାଠପଢା। ଆକ୍ଚୁଆଲି ମୋର କମ୍ପ୍ଲିଟ୍ ହେଇସାରନ୍ତାଣି ସେକେଣ୍ଡ ଇୟର୍, ମୁଁ 2 ବର୍ଷ ପରେ କଲି। ଯେହେତୁ ମୁଁ ଆକ୍ଟିଂ ପାଇଁ ଏତେ ପାଗଳ ଥିଲି, ମୁଁ ପାଠପଢା ଛାଡ଼ିକି ଗାଁରେ ଲୁଚିକି ଭୁବନେଶ୍ୱର ପଳାଇ ଆସିଥିଲି। ତାପରେ ବହୁତ କଷ୍ଟ ଷ୍ଟ୍ରଗଲ୍ କଲା ପରେ ମୋତେ ମିଳିଲା ବ୍ରେକ୍, ମିଳିଲା। ବହୁତ ଅଡିସନ୍ ବଗେରା ଦେଇଛି। କେବେ ସେ ଯେଉଁ ଆକ୍ଟିଂ କାଢ଼ିବାକୁ ଆସିଲେ କେତେ ରିଜେକ୍ଟ ବି ହେବାକୁ ପଡ଼େ, ତାହିଁରେ ତମେ କେବେ ହେଇଛ? ମୁଁ ଫାର୍ଷ୍ଟ 2017 ଦେଇଥିଲି ଆମର ମୁଭି ହିରୋଇନ୍ ନେବିରେ। ବହୁତ ସ୍ୱପ୍ନ ନେଇକି ଯାଇଥିଲି, ପୁରା ଏକ୍ସାଇଟେଡ୍। ମୋ ପାଖରେ ପଇସା ନଥିଲା, ଗୋଟେ ସାଙ୍ଗ ତାଙ୍କ ଘରେ ରହିକି ଏମିତି ତା ସାଙ୍ଗରେ ଯାଇକି ଗୋଟେ ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ୍ କରିକି ସେଠୁ ପଇସା ଆଣିକିନା ତାକୁ ଯୋଡ଼ି ଯୋଡ଼ି ରଖିଥିଲେ ଅଡିସନ୍ ପାଇଁ, ରାଉରକେଲାରେ ଅଡିସନ୍ ହେଉଥିଲା। ସୋ ବହୁତ ବଡ଼ ସ୍ୱପ୍ନ ଦେଖିଥିଲି ମୁଁ, ଯାଇକି ଅଡିସନ୍ ଦେଇକିନା ସିଲେକ୍ଟ ହେଇଯିବି, ହିରୋଇନ୍ ହେଇଯିବି। ସେତେବେଳେ ଏତେ ଲୁକ୍ସ ବି ମାନେ ଭଲ ନଥିଲା, ମୁଁ ଆକ୍ଚୁଆଲି ଷ୍ଟାଇଲ୍ ଫାଇଲ୍ କିଛି ଜାଣିନଥିଲି। ସୋ ଫିର୍ ବି ଗଲି, ପଇସା ପତ୍ର ମୋ ପାଖରେ ନଥିଲେ ବି ମୁଁ ଯେତିକି ବି ଥିଲା ମାତ୍ର 2,000 ଟଙ୍କା ଥିଲା, ନେଇକି ଗଲି। ସେଠି ଯାଇକି ଗଲା ପରେ ମୁଁ ସେତେବେଳେ ଏତେ ଇଂଲିଶରେ ବି ପ୍ରମ୍ପ୍ଟ ନଥିଲି କି ମାନେ 10 ମୋର ଟିକେ ଆକ୍ଚୁଆଲି ଥଣ୍ଡା ହେଇଯାଇଛି ତ ଆକ୍ଚୁଆଲି ଯେତେବେଳେ ମାନେ ସବୁବେଳେ ସୁଟିଂ ଆକା କରନ୍ତି ଆଉ ସମସ୍ତେ ଭାବନ୍ତି କି ଟିଭିରେ ଅଧଘଣ୍ଟା ହେଲେ ଆସିକି ସମସ୍ତେ ବସିକି ଦେଖିଦିଅନ୍ତି, ବଟ୍ ଏମାନଙ୍କୁ କ'ଣ କରିବାକୁ ପଡ଼େ, ଭୋରୁ ଭୋରୁ ନିଜେ ଆକା ଉଠିକି ଆସନ୍ତି, ଦିନ ସାରା ଗୋଟେ ଜାଗାରେ ବସି ସୁଟିଂ କରନ୍ତି। ହେଲା, ସମସ୍ତେ ଭାବୁଛନ୍ତି ଯେଉଁମାନେ ମେଗା ସିରିଏଲ୍ କରୁଛନ୍ତି, ଯାହା ବି ସିରିଏଲ୍ ଯେଉଁମାନେ କରୁଛନ୍ତି, ସେମାନେ ଭାବୁଛନ୍ତି ଏମାନେ ଯାଉଛନ୍ତି ଖାଲି ସର୍ଟ ଦେଇକି ପଳାଇ ଆସୁଛନ୍ତି। ବଟ୍ ଆମ ଲାଇଫ୍ଟା ବହୁତ ହିଁ କଷ୍ଟ, ଏତେ ଡିଫିକଲ୍ଟ କି ଏଇ ଥଣ୍ଡା ଦିନରେ ଆମକୁ 4:00 ଗୋଟେ ଗୋଟେ ଦିନ ଆମର 24 ଘଣ୍ଟା ବି ସୁଟିଂ ହେଇଯାଏ। ଯେହେତୁ ଆମର ମାନେ ବାଜିବା ପାଇଁ କିଛି ନଥାଏ, ବ୍ୟାକ୍ଅପ୍ କିଛି ନଥାଏ, ତ ବାଧ୍ୟ ହୋଇକି ଆମକୁ କରିବାକୁ ପଡ଼େ। ଯେହେତୁ ନ୍ୟୁ ସିରିଏଲ୍ ଆମକୁ ଟିକେ ଇଏ କରିବାର ଅଛି ସମସ୍ତଙ୍କଠୁ। ତାପରେ କ'ଣ ହେଲା? ତାପରେ ସେଇଠି ତମେ 2,000 ଟଙ୍କା ପାଖରେ ଆକା ଥିଲା, ତାହିଁରେ ଗଲ? ହଁ, ମୁଁ ତାପରେ ରାଉରକେଲା ଗଲି। ସେତେବେଳେ ଜଜ୍ ଥିଲେ ଆମର ହରି ଭାଇ, ଆଉ ଥିଲେ ପପୁ ଭାଇ, ସାୟଦ ଏମିତି ଥିଲେ, ମନେ ପଡ଼ୁନି। ତ ମୁଁ ଅଡିସନ୍ ଦେବାକୁ ଗଲି, ମୋର ଯେତେବେଳେ ହେଲା ମୁଁ ସେତେବେଳେ ଡ୍ୟାନ୍ସ ଭଲ କରୁଥିଲି, ଡ୍ୟାନ୍ସ ଭଲ କରୁଥିଲି, ଗୀତ ବି ଗାଇଲି, ଗୋଟେ ନର୍ମାଲ ସର୍ଟ। ତ ଆକ୍ଟିଂ ବିଷୟରେ କିଛି ଆଇଡ଼ିଆ ନଥିଲା, ବଟ୍ ଆକ୍ଟିଂ ପାଇଁ ପାଗଳ ଥିଲି, ମୁଁ ଦିୱାନୀ ଥିଲି। ସୋ ଗୋଟେ ଆକ୍ଟିଂ ଯାଇକି କଲି କି ମୁଁ ଛୋଟବେଳୁ ଅନାଥ, ମୋ ବାପା ମାଆ ଛାଡ଼ିକି ପଳାଇଛନ୍ତି ଭଗବାନ, ମୁଁ ତାଙ୍କୁ ହେଲ୍ପ ମାଗୁଛି, ପ୍ରଭୁ ମୋ ଲାଇଫ୍ରେ ତ ସବୁକିଛି ପଳେଇଲା। ଆକ୍ଚୁଆଲି ସେଇଟା କଲା ପରେ ମୁଁ ଫାଇନାଲ ସବୁକିଛିରେ ସିଲେକ୍ଟ ହେଇଗଲି, ଗୋଟେ ଜିନିଷ ପାଇଁ କଟିଗଲି, ଫିଜିକ୍ସ ପାଇଁ। ମାନେ ମୁଁ ଟିକେ ହେଲ୍ଦି ଥିଲି ସେତେବେଳେ, ତ ହିରୋଇନ୍ ପାଇଁ ସବୁ କିଛି ଦରକାର, ଆଉ ହେୟାର ଫେୟାର ବି ମୋର ଏତେ ଷ୍ଟ୍ରେଟ୍ ନଥିଲା, ମାନେ ଗାଁ ଲୁକ୍ ନଥିଲା।
ବଟ୍ ସେମାନେ ମୋତେ ସବୁକିଛି କହିଲେ, ପପୁ ଭାଇ କହିଲେ କି ନାଇଁ ତମେ ହିରୋଇନ୍ ପାଇଁ ଠିକ୍ ଅଛ, ବଟ୍ ଆଉ ଟିକେ ଟ୍ରାଏ କର, ତମେ ଟିକେ ଫିଜିକ୍ସ କମେଇ ଦିଅ, ତମେ ହିରୋଇନ୍ ପାଇଁ ଆଉ ସବୁଥିରେ ପରଫେକ୍ଟ ଅଛ। କାନ୍ଦି ଲାଗିଥିଲି, ହଁ ମୁଁ ସେଇଠି ହିଁ କାନ୍ଦି ପକାଇଥିଲି। ତାପରେ ପଳେଇ ଆସିଲି ମାମା ବାବା ଯେତେବେଳେ, ମୋର ମାମା ମୋର ଆଜି ଅଡ଼ିସନ୍ ଅଛି, ତମେମାନେ ଟିଭିରେ ବସିକି ଦେଖିବ, ଇଏ ସିଏ ମୁଁ ଆଜି ଇଏ ଯିବି ସିଏ ଯିବି, ବହୁତ କିଛି ଗୋଟେ ଡ୍ରିମ୍ ନେଇକି ଯାଇଥିଲି। ଯେତେବେଳେ କଟିଗଲି କି ମୋ ପାଖରେ ସେତେବେଳେ ଖାଇବା ପାଇଁ ପଇସା ନଥିଲା, ସବୁ ସରିଯାଇଥିଲା ଅଲରେଡ଼ି। ସୋ ସେଠି ରାଉରକେଲାରେ ମୋ ସହିତ ଗୋଟେ ଝିଅଟେ ଦେଖାଲା, ତା ସହିତ ଏମିତି ସେୟାର ଦୁଃଖ ସେୟାର କଲା ପରେ ତାଙ୍କ ଘରକୁ ସେ ନେଇକି ଗଲେ। ତାଙ୍କ ଘରେ ମୁଁ ତାଙ୍କୁ ଚିହ୍ନିନି ଜାଣିନି, ତାଙ୍କ ଘରେ ଗୋଟେ ଦିନ ରହିଲି, ତାଙ୍କ ଘରେ ଖାଇବା ପିଇକି, ତାପରେ ସିଏ ମୋତେ ହେଲ୍ପ କଲେ 1000 ଦେଇକିନା ବସ୍ରେ ବସେଇକି ମୋତେ ଭୁବନେଶ୍ୱର ପଠେଇଲେ। ତାପରେ ମୁଁ ତାଙ୍କୁ ରିଟର୍ନ କଲି ପରେ ବହୁତ ଷ୍ଟ୍ରଗଲିଂ ଲାଗିଥିଲା। ସିରିୟସ୍ଲି ସେମାନେ ଏବେ ଫୋନ୍ ଅନ୍ କରୁଛନ୍ତି ନା କରୁନାହାନ୍ତି? ହଁ ଏବେ ବି କଣ୍ଟାକ୍ଟରେ ଅଛନ୍ତି। ଅଛନ୍ତି, ହଁ ସିଏ ଏବେ ମୋ ସିରିଏଲ୍ ଦେଖି ବହୁତ ଖୁସି। ଯା ହଉ, ଲାଇଫ୍ରେ ଏତେ ଷ୍ଟ୍ରଗଲ୍ ପରେ ତୁ ଫାଇନାଲି ଗୋଟେ ମୋଡ଼ରେ ପହଞ୍ଚିଲୁ, ବହୁତ ଖୁସି। ହଁ ଫ୍ୟାମିଲି ଫ୍ୟାମିଲି ସପୋର୍ଟେଡ୍ ନଥିଲେ ଷ୍ଟାର୍ଟିଂରୁ। ମୋ ବାପା ଚାହୁଁଛନ୍ତି ମୁଁ ଗୋଟେ ଡକ୍ଟର ହେଇଯାଏ, ଇଏ ସେ ଡକ୍ଟର ପାଇଁ ଏବେ ବି, ସେତେବେଳେ ମୋ ପାଖରେ ସେତିକି ପଇସା ନଥିଲା, ଏବେ ବି ସେତିକି ପଇସା ମୋ ପାଖରେ ନାହିଁ କି ମୁଁ ଗୋଟେ ଡକ୍ଟର ହେବା ପାଇଁ ଏତେ ସାରା ପଇସା। ତ ଏବେ ବି ଷ୍ଟ୍ରଗଲିଂ ଲାଇଫ୍ ଚାଲିଛି, ବଟ୍ ସେତେବେଳେ ଯେଉଁ ଷ୍ଟ୍ରଗଲ୍ଟା ଚାଲିଥିଲା ଏବେ ସେୟା ନାହିଁ। ଏବେ ମୁଁ ଫ୍ରିଡମ୍ରେ ଅଛି, ଯେତିକି ମୋ ପାଖରେ ଅଛି ଖାଇକି ବିନ୍ଦାସ୍ରେ ଅଛି, ଖୁସିରେ ଅଛି, ଆଉ ଯେମିତି ରହିବା କଥା ରହୁଛି। ବଟ୍ ଯେତେବେଳେ ଗାଁରୁ ତାଇଁରେ ମାତ୍ର ଘରେ କିଏ ତୁମକୁ ସପୋର୍ଟ କରୁନଥିଲେ, ଆଉ ଯେତେବେଳେ ଘର ଛାଡ଼ିକି ପଳେଇ ଆସିଲ, ଗୋଟେ ଝିଅ ଘର ଛାଡ଼ିକି ଆସିବା, ତାଇଁ ତା ପାଖରେ ପଇସା ଆକା ନଥିବ, ଚଳିବାଟା ବହୁତ ଡିଫିକଲ୍ଟ, ସେଇଦିନ କେମିତି କାଟିଥିଲି? ମୁଁ ଯେତେବେଳେ ଫାର୍ଷ୍ଟ ଭୁବନେଶ୍ୱର ଆସିଲି, ଗୋଟେ ମୋ ସହିତ ଗୋଟେ ଏମିତି ଭୁବନେଶ୍ୱର ବସ୍ରେ ଆସିଲି, ମୋ ସହିତ ଗୋଟେ ସାଙ୍ଗଟେ ଦେଖାହେଇଥିଲା, ତାଙ୍କ ଘରେ ରହିଲି ଏମିତି। ସିଏ ତାଙ୍କ ମାଆ ଯିଏ ସେ ଟିକିଏ ମୋତେ ପସନ୍ଦ କରନ୍ତିନି, କି ବାହାରୁ ଆସିଛି ଆଉ କିଛି କାମ କରୁନି, କ'ଣ ଖାଇବ ଏ ସିଏ, ମୋ ସହିତ ମାନେ କେମିତି ଗୋଟେ ରାଗି ଟାଇପ୍ର କଥାବାର୍ତ୍ତା କଲେ, ମୋତେ ବି ବହୁତ କଷ୍ଟ ଲାଗିଲା। ମୁଁ ଖାଲି କାନ୍ଦିଲି, ସେ ମୋ ସାଙ୍ଗ ଯିଏ ସିଏ ମୋତେ ବୁଝେଇଲେ, କହିଲେ କାନ୍ଦ ନା ଏଗନା ସେଗନା। ତା'ପରେ ମୁଁ ମାଇଣ୍ଡକୁ ସେଟଅପ୍ କଲି, କ'ଣ କରିକି ଏଙ୍କ ମନ କିଣିବି, ତାଙ୍କ ଘରେ ମୁଁ ମାନେ ତାଙ୍କ ମାଆଙ୍କୁ ରୋଷେଇ କରିବାକୁ ଦିଏନି, ଏ ସିଏ ବାସନ ମାଜିଦେବି, କାମ କରିଦିଏ ଘରରେ, ଏମିତି ତାଙ୍କ ମନଟାକୁ କିଣିଲି। ତାଙ୍କ ମାଆ ବି ମୋତେ ସପୋର୍ଟ କଲେ, ମାନେ ଏମିତି ତାଙ୍କୁ ମାନେ ତାଙ୍କ ସହିତ ମାନେ ଆକ୍ୱନିଟେଲି କି ଆସିଲା ବେଳେ ତାଙ୍କ ମାଆ ହିଁ ମୋତେ କାନ୍ଦିଲେ ବେଶୀ ମୋ ପାଇଁ, ତୁ ଯାହା ନା ଇଏ ସିଏ ଗୋଟେ ହେଇଗଲା ପରେ। ତା'ପରେ କଟକରେ ରହିକି ଏମିତି ସିଙ୍ଗିଂ ମିଳିଗଲା ମୋତେ, ଗୋଟେ ଆମର ଗୀତ ସର୍ଗମ ଅର୍କେଷ୍ଟ୍ରା ଗୋଟେ ମେଲୋଡ଼ି ଥିଲା, ସେଇଥିରେ ସେଇଥିରେ ଗୀତ ଗାଉଥିଲି, ଗୀତ ଗାଉଥିଲି। ତା'ପରେ ସେଇଥିରୁ କିଛି ପଇସା ଆଣିକି ଏମିତି କମେଇ ହେଇଯାଉଥିଲା, ହେଇକି ଏମିତି ଚାଲିଲା ଲାଇଫ୍, ଚାଲି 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 ବହୁତ 6 ଇୟର୍ ପରେ ମୁଁ ଆଜି ପାଇଛି ମାନେ ମେଗା ସିରିଏଲ୍। ପ୍ରାଉଡ୍ ଅଫ୍ ୟୁ ସିରିୟସ୍ଲି। ଆକ୍ଚୁଆଲି କହିଲେ ତ କାନ୍ଦ ପଳେଇ ଆସୁଛି, ବଟ୍ ହଁ ଏବେ କାନ୍ଦିଲେ ମେକଅପ୍ ଖରାପ ହେଇଯିବ, ସେଥିପାଇଁ ମୁଁ ବି ଭାବିଛି ମୋ ବାହାଘର ବେଳେ କାନ୍ଦିବିନି। ନାଇଁ କଥାଟା ହେଉଛି କି ଆମେ ଯେତେ ଆଭଏଡ଼ କରିବାକୁ ଚେଷ୍ଟା କଲେ ବି ସତ କଥାଟା ଏକା ହେଉଛି, ଗୋଟେ ଝିଅ ତା ପାଖରେ ପଇସା ନାହିଁ, ତା'ର ନିଜ ସହରରେ ସେ ନାହିଁ, ପର ଜାଗାରେ ଅଛି, ପର ଦୁନିଆ, ପର ଲୋକ। ଆଉ ଆଜିକା ସମାଜରେ ଯେତେ ସମାଜ ଏକା ଆଗକୁ ଗଲେ ବି ଆମ ସମାଜଟା କେତେ ସ୍ୱାର୍ଥପର ସେଇଟା ଆମେ ସମସ୍ତେ ଏକା ଜାଣିଛେ। ତୋର ଭାଗ୍ୟ ବହୁତ ଏକା ଭଲ ଲୋ ଭଜ, ଗୋଟେ ଭଲ ଲୋକ ହାବୁଡ଼ରେ ପଡ଼ିବା, ତେଣିକି ସେ ରାଗିବା ଗୋଟେ ଅଲଗା ପାର୍ଟ, ବାକି ମିସ୍ବିହେଭ୍ କରିବା ଆଉ ଗୋଟେ ଅଲଗା ପାର୍ଟ। ସେମାନେ ଲାଇଫ୍ରେ ମୋ ଲାଇଫ୍ରେ ଏମିତି ବି ବହୁତ କିଛି ହେଇଛି, ବହୁତ ପୁଅ ଏଇ ଲାଇନ୍ରେ ଯେତେବେଳେ ଥିଲି ମେଲୋଡ଼ିରେ ଗୀତ ଗାଉଥିଲି, ବହୁତ ପୁଅ ଖରାପ ନଜରରେ ଦେଖନ୍ତି, ଇଏ ସିଏ ସିଏ ଏମିତି ସେମିତି କୁହନ୍ତି, ଟଚ୍ କରିବା ପାଇଁ ବି ଟ୍ରାଏ କରୁଛନ୍ତି ବହୁତ ସାରା। ମାନେ ମୁଁ ସେତେବେଳେ ଯେହେତୁ ମୁଁ ବାପା ମାଆଙ୍କଠୁ ଦୂରରେ ପଳେଇ ଆସିଛି, ମୋ ବାବା ମାଆଙ୍କୁ ବି କହୁଛି ନାହିଁ ବାବା ମାଆ ଭୁଲ ହେଇଯାଇଛି, ପଳେଇ ଆସିଛି, ଆଉ ମୋତେ ଯାହା ବି ହେଲେ କରିଦିଅ, ମୁଁ ମାନେ କ୍ଷମା କରିଦିଏ, ବଟ୍ ମୋତେ ଗୋଟେ 2 ବର୍ଷ ଟାଇମ୍ ଦିଅ, ମୁଁ ଗୋଟେ ଭଲ ଯାହା ବି ହେଲେ ଗୋଟେ କରିକି ତୁମକୁ ଦେଖେଇବି। ତା'ପରେ ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ ବି ହେଇକି ଦେଖେଇବି, ଭଲ ମାନେ ପଢ଼ିକି ପ୍ଲସ୍ ଟୁ ସେକେଣ୍ଡ ଇୟର୍ ଫାର୍ଷ୍ଟ ଇୟର୍ ଗୋଟେ ଭଲ ଷ୍ଟୁଡେଣ୍ଟ ହେଇକି ଦେଖେଇବି। ଦେନ୍ ଏମିତି ସବୁ ଯେଉଁ ଟର୍ଚର୍ ସହାୟକ ପଡ଼ୁଥିଲା ବାହାର ଲୋକଙ୍କ ଭିତରୁ, ସମସ୍ତେ ଖରାପ ନଜରରେ ଯାହା ବି ହେଲେ, ଏମିତି ବି ଦୁନିଆରେ କେଉଁ ଝିଅ ନଥିବ, ତା ସହିତ ସେମିତି ବି କିଛି। ମୁଁ ଯେତେବେଳେ ଯାଏ ମେଲୋଡ଼ିରେ ଗୀତ ଗାଇବା ପାଇଁ, ଆମେ ଗୋଟେ ଗାଡ଼ିରେ ଯାଉ, ଘରୁ ଆସିକି ଗାଡ଼ି ନେଇକି ଯାଏ, ବହୁତ ତା ଭିତରେ କିଛିଟା ଥାଆନ୍ତି ଯେ ଖରାପ ନଜରରେ ଦେଖନ୍ତି, ଇଏ ସିଏ ମାନେ ଟଚ୍ କରିବା ପାଇଁ ବି ଟ୍ରାଏ କରିଥାନ୍ତି, ବଟ୍ ସେଇଟା କେବେ ତାଙ୍କୁ ସୁଯୋଗ ମିଳିନି। ସେଇସବୁ ସହିକି ଲାଇଫ୍ରେ ଆଗକୁ ବଢ଼ିବା ଗୋଟେ କ'ଣ କହି, ଯେତେ କଥା କହିବି ହେଲେ ତୁମ ପାଇଁ କମ୍ ପଡ଼ିଯିବ, ମୋତେ ବି ଆଜି କଷ୍ଟ ଲାଗୁଛି, ଆଉ ସେ କଷ୍ଟଟା ମୁଁ ବି ଏକା ଫିଲ୍ କରିପାରିବି ହୁଏତ।
ଯେତେବେଳେ ମୁଁ ମୋ ବାପାଙ୍କୁ ଆମ ଗାଁ ଛାଡ଼ିକି ଆସିଲି ସେତେବେଳେ ମୋ ପାଖରେ ବହୁତ କିଛି ଜିନିଷ ଥିଲା, ପାୱାର ଥିଲା, ପୋଜିସନ୍ ଥିଲା, ପଇସା ଥିଲା, ତେଣୁକରି ବୋଧହୁଏ ମୁଁ ତୁମ ସିଚୁଏସନ୍ରେ ଆସିନି। ବାକି ତୁମର ଏଇ କଥା ଶୁଣିକି ଆକା ଏବେ ବୁଝିପାରୁଛି, ଗୋଟେ ଝିଅ ଯେତେବେଳେ ତା ଘର ଛାଡ଼ିକି ଆସିଥାଏ, ତା ପାଖରେ ପଇସା ନଥାଏ, ସେ ଗୋଟେ ପୋଜିସନ୍ରେ ନଥାଏ, ତା ପାଖରେ କିଛି ପାୱାର ନଥାଏ, ବହୁତ ଲୋକ ତା ସିଚୁଏସନ୍ର ଫାଇଦା ଆକା ଉଠାଇବାକୁ ବହୁତ ଚେଷ୍ଟା କରନ୍ତି। ଆଉ ସେଇଭଳିଆ ହିଂସ୍ର, ଅଭଦ୍ର, ଅମଣିଷଙ୍କୁ ଯେତେ ଗାଳି ଦେଲେ ବି ସେତେ କମ୍ ଲାଗିବ। ଥରଟେ ଭାବିବ, ତମେ ବି କାହା ପାଖରୁ ଜନ୍ମ ହୋଇଛ, ସେ ହେଉଛି ତମ ମା, ଯାହାକୁ ମାଇଗିଣା କରିଛ ସେ ତମ ମାଇଗିଣା, ହୁଏତ ତମ ପାଖରୁ ଝିଅଟେ ବି ଜନ୍ମ ହୋଇଥିବ, ସେ ବି କେଉଁଠି ଯାଉଥିବ କାମ କରିବା ପାଇଁ, ଆଉ ତମ ମା ବି କେଉଁଠି କାମ କରିକି ପାଠ ପଢ଼ିକି ହୁଅନ୍ତୁ, ଯେମିତି ବି ମଣିଷ ହୋଇଥିବେ, ତାଙ୍କୁ ଯଦି ସେମିତି ଏକା କିଏ ସେଇ ନଜର ଦେଖିବା କି ଟଚ୍ କରିବାକୁ ଇଚ୍ଛା କରୁଥିବ, ତମ ଦେହରେ କେମିତି ରକ୍ତ ଫୁଟିଯିବ ସେଟା ଯଦି ଥରେ ଭାବିବ। ଏମିତି ଅସହାୟ ହୋଇଥିବା ଝିଅକୁ ସେତେବେଳେ ତମେ ଏମିତିଆ କରିବା ପାଇଁ ଚେଷ୍ଟା ବି କରିବନି। ଆଉ ହ୍ୟାଟ୍ସଅପ୍ ତମକୁ ଯେ ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟ ତମେ ଗୋଟେ ଗୋଟେ ଜାଗାରୁ ଏତେ କଷ୍ଟ, ଏଇ ଯେଉଁଟା କହିଲ ଯିଏ ମଣିଷ ହେଇଥିବ, ଦୁନିଆକୁ ଦେଖିଥିବ, ସେ ବୁଝିସାରିଥିବ ଏ ହଜାରେ ମାନେ ଛୋଟିଆ କଥାଟା ଭିତରେ କେତେ କେତେ ଲେନ୍ଥର କଷ୍ଟ ଅଛି, କେତେ କେତେ ଟାଇମ୍ର ପେନ୍ ଅଛି, କେତେ କେତେ କଥାର କଷ୍ଟ ଅଛି, ଆଉ କେମିତି କିଏ ଧିକାର କରି କୁହନ୍ତି, ସେଇଟା ମୁଁ ଫିଲ୍ କରିପାରୁଛି। ଆଉ ତା ଭିତରେ ବି ତମେ ଆଜି ତମକୁ ଭଗବାନ ହୁଏତ ମୁଁ ଭାବିବି ତମକୁ ଫେରେଇ ଦେଇଛନ୍ତି, ଗୋଟେ ସୁନ୍ଦର ଲାଇଫ୍ଟେ, ସୁନ୍ଦର ଲାଇଫ୍ଟେ ଦେଇଛନ୍ତି। ବଟ୍ ମୋ ଲାଇଫ୍ରେ ସବୁବେଳେ ଗୋଟିଏ ଦୁଃଖ ରହିଛି, ଏପର୍ଯ୍ୟନ୍ତ ବି ମୁଁ କାନ୍ଦୁଛି ସେଇ ସିଚୁଏସନ୍ଟାକୁ ନେଇକି। ମୋ ସିଷ୍ଟର ମୋ ଲାଇଫ୍ରେ ମୁଁ ସବୁଠୁ ଭଲ ପାଏ ମୋ ସିଷ୍ଟରକୁ, ମୋ ସାନ ଭଉଣୀ ଯିଏ ତାଙ୍କର ଡେଥ୍ ହବା ହେଇଗଲା 7 months। କେମିତି ସେ ଏମିତି କିଛି ମାଇଣ୍ଡକୁ ଟେନସନ୍ ନେଇକି କ'ଣ ଏଠୁ ସେଠୁ ଭାବିକିନା ସୁସେଟ୍ ଆସୋ, ସେଇ କଥାଟା ସବୁବେଳେ ମାଇଣ୍ଡରେ ରହେ କି ଆକ୍ଚୁଆଲି ସୁଇସାଇଡ଼ ଯେତେବେଳେ କଲା ତା ପୂର୍ବରୁ ସେ ମୋତେ କଲ୍ କରିଛି, ମୁଁ ଆଟେଣ୍ଡ କରିପାରିନି କି ମୁଁ ତା ସହିତ କଥା ହେଇପାରିନି। ମୋର ସେଇ ପଶ୍ଚାତାପଟା ଆଜି ପର୍ଯ୍ୟନ୍ତ ସବୁବେଳେ ମନେ ରହେ କି କାଶ ମୁଁ ମୋ ଭଉଣୀ ସହିତ କଥା ହେଇପାରିଥାନ୍ତି, ସେଇ ଟାଇମ୍ରେ ମୁଁ ତା ମାଇଣ୍ଡଟାକୁ ଡାଇଭର୍ଟ କରିପାରିଥାନ୍ତି। କ'ଣ ହେଇଛି ଆମେ ଆଜି ପର୍ଯ୍ୟନ୍ତ ବି ଜାଣିପାରିଲୁନୁ କେଉଁ କଥାକୁ ନେଇ ସେ କ'ଣ କରିଛି, ବଟ୍ ମୁଁ ସବୁବେଳେ ସେଇ କଥା ଭାବିକି ପ୍ରତ୍ୟେକ, କାରଣ ମୁଁ ଭୁବନେଶ୍ୱର ଯେତେବେଳେ ଏକା ରହୁଛି ଗୋଟେ ରୁମ୍ରେ ସବୁବେଳେ ମୁଁ ମୋ ଭଉଣୀକୁ ଏତେ ଭଲ ପାଏ, ସବୁବେଳେ ଖାଲି ତା ଫଟୋ ଦେଖିକି ଏକା ରହିଲା ବେଳେ ସବୁବେଳେ କାନ୍ଦେ। ଯେତେବେଳେ ଆଜି ମୋତେ ସୁଯୋଗ ମିଳିଲା ମୁଁ ତୁମ ସହିତ ସେୟାର କରୁଛି, ଆଉ ତାଙ୍କ ନାଁ ଥିଲା ରାଜା। ସୋ ସେ ଜଣେ ବ୍ରାହ୍ମଣ ଘର ପିଲା ଥିଲେ, ବହୁତ ଗରିବ ଘର ଥିଲେ। ସୋ ଆମେ କଥା ହେବା ମିନିମମ୍ 3 months ହେଇଛି। ତା'ପରେ ଏମିତି ସେ କେବେ ଡ୍ରିଙ୍କ ଫ୍ରିଙ୍କ କରନ୍ତିନି, ଏମିତି ଯାଇଥିଲେ ଏଇ ଯେଉଁ ଆମର ପାହାଳ ପାଖରେ ବିଗ୍ ବଜାର ଅଛି ଗୋଟେ ଶୋରୁମ୍। ସୋ କଥା ହେଉଥିଲେ, ସେ ମୋତେ ମରିବା ପୂର୍ବରୁ 15 times କି ସରି 7-8 times କଲ୍ କରିଛନ୍ତି ରେଗୁଲାରି। ତାଙ୍କର ମୋର ଟିକିଏ ମାନେ କ'ଣ ହେଇଥିଲା କି ସେ ସେଦିନ ଡ୍ରିଙ୍କ କରିଦେଇଥିଲେ ନା କ'ଣ ଏମିତି, ମୁଁ କହିଲି ନାହିଁ ତମେ ଇଏ କରୁଛ, ମୁଁ ତମ ସହିତ କଥା ହେବିନି, ଏମିତିରେ ମୁଁ ଟାୟାର୍ଡ଼ ଅଛି, ପ୍ରୋଗ୍ରାମ୍ ଯାଇଥିଲି, ଆଉ ମୁଁ ଶୋଇବି କଥା ହେଇପାରିବିନି। ସେ ବି ଚିଡ଼ଚିଡ଼ି ହେଇଗଲେ, କହିଲେ କାହିଁ କଥା ହେବନି, ଏସେ ଏମିତି ଏମିତି ଯେତେବେଳେ ଶୋଇପଡ଼ିଲି, ମାନେ ଏମିତି କ'ଣ ଭଗବାନଙ୍କର ଇଚ୍ଛା ଥିଲା କି ମୁଁ ତା ସହିତ କଥା ହୁଏ ମରିବା ପୂର୍ବରୁ। ସେ ରାଗିକିନା ବହୁତ ସ୍ପିଡ଼୍ରେ ଆସିଛନ୍ତି, ଏ ମୋ ପାଇଁ ନୁହଁ ଏଇଟା, ତାଙ୍କର ଅଲଗା ସାଙ୍ଗ, ମୁଁ ବି ଶୁଣିବାକୁ ପାଇଲି ପଛରେ ସାଙ୍ଗସାଥିମାନଙ୍କ ସହିତ କ'ଣ ଝଗଡ଼ା ହେଇଛି, ଇଏ ସିଏ ସେ ସେଇ ରାଗରେ ପଳାଇ ଆସିଛନ୍ତି, ଏପଟେ ମୁଁ ବି କଥା ହେଇନି ତାଙ୍କ ସହିତ। ସୋ ମୋତେ ସେ ବହୁତ ଥର କଲ୍ କରିଛନ୍ତି, ମୁଁ ତାଙ୍କ କଲ୍ଟା ଦେଖିଲି, ମୁଁ କହିଲି ମୁଁ ସେତେବେଳେ ରାଗିଥିଲି, ମୁଁ କହିଲି ହେ କିଏ କଥା ହେବ, ମୁଁ ରଖିଦେଲି ଫୋନ୍ଟାକୁ ସାଇଲେଣ୍ଟ କରିକି। କଲ୍ଟା ଆସୁଛି ବାରମ୍ବାର ବାରମ୍ବାର କଲ୍ ଆସୁଛି ରିପିଟ୍, ତ ମୁଁ କଲ୍ଟା କାଟିକିନା ଶୋଇପଡ଼ିଲି, କଲ୍ ଆସୁଥାଏ ସାଇଲେଣ୍ଟ କରି ଶୋଇପଡ଼ିଲି। ତା'ପରେ ଠିକ୍ ସେତେବେଳେ ହେଲାଣି 2:30-3 ହେଲାଣି, ସେତେବେଳେ ମୋତେ କଲ୍ ଯେତେବେଳେ ମୁଁ ଦେଖିଲି ଠିକ୍ 7 ବେଳେ ମୋତେ କଲ୍ ଆସିଛି, ତାଙ୍କ ସାଙ୍ଗ କଲ୍ କଲେ କି ତାଙ୍କର ଆକ୍ସିଡ଼େଣ୍ଟ ହେଇଯାଇଛି ଏଇ ଜାଗାରେ, ତୁମେ ଆସ ଆଉ ତାଙ୍କୁ ନେଇକି ଯିବ। ତାଙ୍କ ପାଖରେ ବି ଏତେ ମାନେ ମନି ଇଏ ନଥିଲା, ସୋ ମୋତେ ଡାକିଲେ, ମୁଁ ଗୋଟେ ଜାଗାରେ ଥିଲି ଭୁବନେଶ୍ୱରରୁ ଟିକିଏ ଦୂରରେ ଥିଲି, ସୋ ପୁରୀ ଆଉ ଭୁବନେଶ୍ୱର ପାଖାପାଖି, ମୁଁ ସେଇଠୁ ବାହାରିକି ଆସିଲା ଭିତରେ ମୁଁ କହିଲି ତାଙ୍କୁ ହସ୍ପିଟାଲ ନେଇକି ଯାଅ, ଯେତେ ଟଙ୍କା ଖର୍ଚ୍ଚ ହେବ ମୁଁ କରିବି, ବଟ୍ ତାଙ୍କୁ ହସ୍ପିଟାଲ ନେଇକି ଯାଅ। ସେ ତାଙ୍କ ଘର ଲୋକ ମନା କଲେ ନାହିଁ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସିଫ୍ଟ କରିବୁ ଆଉ ପ୍ରାଇଭେଟ୍ କରିପାରିବୁନୁ, ସେ ଏତେ ସିଚୁଏସନ୍ ଅବସ୍ଥାରେ ଥିଲେ। ଗୋଟେ କଥା, ପୋଲିସ ମାନେ ତାଙ୍କୁ ଆମ୍ବୁଲାନ୍ସ ନ ଡାକିକି ତାଙ୍କ ଇଏରେ ଜିପ୍ରେ ବସିକି ହସ୍ପିଟାଲ ନେଇକି ଯାଉଛନ୍ତି, ଏଇଟା ବହୁତ ଅନ୍ୟାୟ ହେଲା ତାଙ୍କ ସହିତ, କି ଯଦି ସେ ଟାଇମ୍ରେ ତାଙ୍କୁ ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଥାନ୍ତା କାଳେ ସେ ବଞ୍ଚିପାରିଥାନ୍ତେ। କେମିତି ଆକ୍ସିଡେଣ୍ଟ ହେଲାନି, ସେ ବୁଲେଟ୍ ନେଇକି ଆସିଲେ ସ୍ପିଡ଼୍ରେ, ଯେଉଁ ଆମର ଟ୍ରକ୍ ଥାଏ, ଟ୍ରକ୍ର ଯେମିତି ଗୋଟେ ଥାଏନି କି ରସି ବାନ୍ଧିବା ପାଇଁ ଯେଉଁ ଆଙ୍ଗେଲ୍ଟା ଥାଏ, ସୋ ସେ ସେଇ ମାନେ ପୁରା ସାଇଡ଼୍ରେ ଟ୍ରକ୍ ସାଇଡ଼୍ରେ ତ ରହିଛନ୍ତି, ସେ ତାଙ୍କ ଯେଉଁ ହ୍ୟାଣ୍ଡେଲ୍ଟା ସେଇଠି ଲାଗିଯାଇଛି, ସେ ପୁରା ମାନେ ଏତେ ମାତ୍ରାରେ ଘୁଷୁରିକି ଯାଇଛନ୍ତି, ବ୍ଲାଷ୍ଟ ହେଇଗଲା ସେ ଯେଉଁ ଆମର ତାଙ୍କର ଇଏଟା ବୁଲେଟ୍ଟା ବ୍ଲାଷ୍ଟ ହେଇଗଲା। ତା'ପରେ ସିଏ ସେଠୁ ଉଡ଼ିକି ଯାଇକି ଡିଭାଇଡର୍ରେ ମାଡ଼ ହୋଇକି ଆଉ ଥରେ ଛିଟକି ଆସିକି ରାସ୍ତାରେ ପଡ଼ିଲେ, ତା'ପରେ ଗୋଟେ R15 ସ୍ପିଡ଼୍ରେ ଆସି ତାଙ୍କ ଛାତି ଉପରେ ଚଢ଼ିକି ପଳେଇଲା।
ଫିର୍ ବି ବଞ୍ଚିଥିଲେ ତାଙ୍କ ପାଖରେ ଚାନ୍ସ ଥିଲା ବହୁତ ସିଏ ମାନେ ବଞ୍ଚିବା ପାଇଁ ଯଦି ତାଙ୍କୁ ପୋଲିସ ଆଇଦର ନେଇପାରିଥାନ୍ତେ ଆମ୍ବୁଲାନ୍ସରେ କିଛିକା ସ୍ୱାର୍ଥପର ଲୋକ ଅଛନ୍ତି ସେମାନଙ୍କୁ ଏବେ ପୋଲିସ କେସ୍ ଆମେ ହାତ ମାରିବୁନୁ ଏଇଟା ଭୁଲ କଥା ମୁଁ ବି ମୋ ଲାଇଫ୍ରେ ବହୁତ କିଛି ଏମିତି ସିଚୁଏସନ୍ ଆସିଛି ମୁଁ ସ୍କୁଟି ନେଇକି ଯଦି କୁଆଡ଼େ ଯାଉଥିବି କେଉଁଠିକାର ଆକ୍ସିଡେଣ୍ଟ ହେଇଯିବ ମୁଁ ତାକୁ ସାଙ୍ଗେ ସାଙ୍ଗେ କହିବେ ଭଉଣୀ ତୁମେ ହାତ ମାରନି ଏଇଟା ପୋଲିସ କେସ୍ ମୁଁ କହିଲି ପୋଲିସ କେସ୍ ହଉ ମୁଁ ବୁଝିବି କିନ୍ତୁ ତାଙ୍କୁ ନେଇକି ଆଉ ହସ୍ପିଟାଲ ପହଞ୍ଚିବା ଦରକାର ଏବେ ରିସେଣ୍ଟ ବି ମୁଁ ଗୋଟେ ସେମିତି କରିଛି ତ ସେଇ ଟାଇମ୍ଟା ମୁଁ ଭାବୁଛି କି ଲୋକମାନେ ଏତେ ସ୍ୱାର୍ଥପର ହେଇଗଲେ ସେ ଟାଇମ୍ରେ ଯଦି ତାଙ୍କୁ ପୋଲିସ ଆସିଲା ପର୍ଯ୍ୟନ୍ତ ଯଦି ଆସିଲା ପୂର୍ବରୁ ଯଦି ଏମାନେ ତାକୁ ହସ୍ପିଟାଲ ନେଇଯାଇଥାନ୍ତେ ଆଇଦର ସେ ବଞ୍ଚିପାରିଥାନ୍ତେ ଫିର୍ ବି ବଞ୍ଚିଥିଲେ ଯେତେବେଳେ ତାଙ୍କୁ 6 ହସ୍ପିଟାଲ ନେଲା 6 ଡକ୍ଟରମାନେ ବି ତାଙ୍କୁ ନେଗ୍ଲେକ୍ଟ କଲେ କହିଲେ ହଁ ସେ କିଛି ହେଇନି ସେତେବେଳକୁ ତାଙ୍କର ପୁରା ଫୁଲି ଫାଲିକି ସବୁ ମାନେ ପୁରା ନାକ ପାଟିରୁ ବ୍ଲଡ୍ ବାହାରି ଯାଇଥିଲା ଟୋଟାଲି ତ ଡକ୍ଟରମାନେ କହିଲେ ନାଇଁ କିଛି ହେଇନି ତମେ ତାଙ୍କୁ ଗୋଟେ ସାଇଡ଼୍ରେ ତାଙ୍କୁ ରଖିଦେଲେ ତାପରେ ରେଫର କରିଦେଲେ କିଛି ସମୟ ପୂର୍ବରୁ ଯେତେବେଳେ ବ୍ଲଡ୍ ଫ୍ଲଡ୍ ବହୁତ ଜୋର ବାହାରିଲା ସେ ନିଶ୍ୱାସ ନେଇପାରିଲେନି ଅକ୍ସିଜେନ୍ କମ୍ସେ କମ୍ ଲଗେଇଥାନ୍ତେ ସେତିକି ବି ଗଲେନି କାରଣ ଏଇଟା ମୁଁ ଦେଖିନି ଯେତିକି ଶୁଣିଛି ମୁଁ କହୁଛି କାରଣ ମୁଁ ସେତେବେଳେ ପହଞ୍ଚିବା ପୂର୍ବରୁ ତାଙ୍କ ଡେଥ୍ ହେଇଗଲାଣି ମୁଁ ସେଠୁ ପୁରୀ ରୋଡ଼ରୁ ଆସିଲା ଭିତରେ ମୋତେ ଗୋଟେ କଲ୍ ଆସିଲା ତମେ ଆଉ ଆସନି କିଛି ନାହିଁ ତାଙ୍କୁ ଯେତେବେଳେ କଟକ ରେଫର କରିଦେଲେ ସେ ଅଧା ବାଟରେ ଜଷ୍ଟ 6 ବାହାରିଛନ୍ତି ଅଧା ବାଟରେ ତାଙ୍କର ଡେଥ୍ ହେଇଗଲା ସୋ ମୁଁ ସେଇଠି କିଛି ମାତ୍ରାରେ ମୁଁ ବ୍ଲାଙ୍କ ହେଇଗଲି ମୁଁ ପାଗଳ ହେଇଗଲି ଟୋଟାଲି ମୁଁ ଫାର୍ଷ୍ଟ ଟାଇମ୍ ମୋ ମାମାଙ୍କୁ ସେଦିନ ସେୟାର କରିଥିଲି ଫୋନ୍ କରିକି ମାମା ମୁଁ ଗୋଟେ ପୁଅକୁ ଭଲ ପାଉଥିଲି ଏମିତି ଏମିତି ହେଲା ତାଙ୍କ ସହିତ ମୋର ମାତ୍ର 3 ଭିତରେ ଥରେ ମାତ୍ର ଦେଖା ହେଇଛି ଆମେ ଆସିଲୁ ନରାଜ ଚାହା ପିଇବା ପାଇଁ ବାସ୍ ସେତିକି ଆଉ ଲାଇଫ୍ରେ ଭିଡ଼ିଓ କଲ୍ ଏମିତି କଲ୍ ଯାହା ଡେଥ୍ ହେଲା ଯେତେବେଳେ ମୁଁ ଲାଷ୍ଟ ମୋମେଣ୍ଟରେ ତାଙ୍କ ଘରକୁ ଯାଇଥିଲି ତାଙ୍କ ଆମ୍ବୁଲାନ୍ସ ପଛରେ ସମସ୍ତେ କହିଲେ ନାହିଁ ତୁମେ ଦେଖା କରନି ସେ ବହୁତ ବହୁତ ମାନେ ଖତରନାକ ଅବସ୍ଥାରେ ତାଙ୍କର ପୁରା ବଡ଼ି ବଡ଼ି ଫୁଲି ଯାଇଛି ତୁମେ ସହିପାରିବନି ତାଙ୍କ ସାଙ୍ଗମାନେ ଫୋନ୍ କରିକି ମାନେ ବହୁତ ରିକ୍ୱେଷ୍ଟ କଲି ପ୍ଲିଜ୍ ପ୍ଲିଜ୍ ମୁଁ ଲାଷ୍ଟ ଟାଇମ୍ ପାଇଁ ଥରେ ଦେଖିବାକୁ ଚାହୁଁଛି ସ୍କୁଟି ନେଇକି ପଳେଇଲି ତାଙ୍କ ଘର ହେଉଛି ନରାଜ ନା ସରି ଯେଉଁ ଆମର ନିଆଳି ଯେଉଁଠି ନିଆଳି ସେଇଠିକି ଗଲି ସ୍କୁଟିରେ ମୁଁ ତାଙ୍କ ଘର ଜାଣିନି କି ଦେଖିନି କେବେ ଲୋକେସନ୍ ମାରି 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 ପଳେଇଲି ଗୋଟେ ମୁସଲିମ୍ ସାଙ୍ଗ ମୋ ସାଙ୍ଗରେ ରହୁଥିଲା ସେ ବାହାରୁ ଆଉଟ୍ ଅଫ୍ ଷ୍ଟେଟ୍ରୁ ଆସିଥିଲା ତାକୁ ନେଇକିନା ଗଲି ତାଙ୍କ ଘରକୁ ତାଙ୍କ ଘର ଲୋକ ସମସ୍ତେ ଏମିତି ଶୁଣିଛନ୍ତି କିଛିଟା ସେ ମୋତେ କେମିତି ଲୁକ୍ରେ ଅନେଇଲି ଝିଅ କିଏ କ'ଣ ପାଇଁ ଆସିକି ଏମିତି କାନ୍ଦୁଛି ଇଏ ସିଏ ସେମାନେ ଟିକେ ସକ୍ଟ ହେବେ ତାଙ୍କର ବାପା ନଥିଲେ ଇଏ ତାଙ୍କ ଘରକୁ ଚଳାଉଥିଲେ ଗୋଟେ ଛୋଟ ଭାଇ ଥିଲେ ତାଙ୍କ ମାଆ ହେଉଛନ୍ତି ବିଧବା ମାଆ ଆଉ ତାଙ୍କ ଘରେ କେହି ନାହାନ୍ତି ଏତିକି ଭିତରେ ମୁଁ ଯେତେବେଳେ ଗଲି ସେଠି ତାଙ୍କର ସେଠି ମଶାଣିରେ ପୋଡ଼ାପୋଡ଼ି ହେଉଥିଲା ଲାଷ୍ଟ ସିଚୁଏସନ୍ ତାଙ୍କୁ ଦେଖିଲି ତାଙ୍କ ପାଖକୁ ଗଲି ଟିକେ ଦେଖିକିନା କାନ୍ଦିଲି ସେଇ ସିଚୁଏସନ୍ ପରେ ପରେ କିନ୍ତୁ ଆଉ ଗୋଟେ ସବୁଠୁ ମାନେ ବ୍ୟାଡ୍ କଥା ହେଉଛି କି ସେ ଯେଉଁ ଦିନ ଯେଉଁ ଡେଟ୍ ଯେଉଁ ବାର ଯେଉଁ ତାରିଖ ଯେଉଁ ଟାଇମ୍ରେ ମରିଥିଲେ ଠିକ୍ 1 ପରେ ମୋ ଭଉଣୀ ସେଇ ତାରିଖ ସେଇ ଟାଇମ୍ ସେଇ ଡେଟ୍ ପୁରା ସେମ୍ ଦିନରେ ମରିଛନ୍ତି ପୁରା ସେମ୍ ଟିକେ ପେପର୍ସ ନାହିଁ ସେଇ ଟାଇମ୍ ସେଇ ଡେଟ୍ ସେଇ ମନ୍ଥ ସବୁକିଛି ତ ମୋ ମାମା କହିଲେ କି ମୋ ଭଉଣୀ ଆସିକି ଡ୍ରିମ୍ରେ କହିଲା କି ନାଇଁ ଆଉ ମୋ ଦିଦି ଏମିତି ମାନେ ମୋ ଭଉଣୀର ଜଣେ ଗୋଟେ ଭୁଲ ହେଇଯାଇଥିଲା ତା ଦ୍ୱାରା ତ ସେଇଟା ପ୍ରାଶ୍ଚିତ ମୁଁ କଲି ମୁଁ ଏଇଟାକୁ ବିଲିଭ୍ କରେନି ବଟ୍ ମୋ ମାମା ଯାହା କହିଲେ ତ ମୁଁ ଗୋଟେ ଜିନିଷ ଆଜି ପର୍ଯ୍ୟନ୍ତ ସବୁବେଳେ ଭାବିକି ସେମ୍ ଜିନିଷ କେମିତି ହେଇପାରେ ଏଇଟା ଆପଣମାନେ ବିଶ୍ୱାସ ନ କରିପାରନ୍ତି କିନ୍ତୁ ଏଇଟା ସତ କଥା ମୋ ଲାଇଫ୍ରେ ଘଟିଛି ମୁଁ କାନ୍ଦିପାରୁନି କାରଣ ମୋ ଲାଇଫ୍ରେ ଏତେ କାନ୍ଦିସାରିଛି କି ମୁଁ ଏବେ ମୁଁ କହିଲେ ବି କାନ୍ଦିପାରିବିନି ଯେଉଁଦିନ December 2 ମୋ ବୟଫ୍ରେଣ୍ଡଙ୍କର ଡେଟ୍ ହେଇଥିଲା ତା ବର୍ଷ ଡିସେମ୍ବର ମାନେ ଆର ବର୍ଷ December 2 ମୋ ଭଉଣୀର ଡେଟ୍ ଥିଲା ସେମ୍ ଟାଇମ୍ରେ ପୁରା ଭୋରୁ ଭୋରୁ ସେ ସେମ୍ ଟାଇମ୍ ସେମ୍ ମନ୍ଥ ସେମ୍ ଡେଟ୍ ପୁରା ସେମ୍ରେ ମୋ ଭଉଣୀ ମଲା ମୁଁ କିଛି ସମୟ ପାଇଁ ଭାବିଲି ମୁଁ ଏଇଟା କେମିତି ସମ୍ଭବ ହେଇପାରିଲା ବଟ୍ ଛାଡ଼ନ୍ତୁ ଆପଣମାନଙ୍କୁ ଆଉ ମୁଁ ଦୁଃଖ ଯଦି ମୁଁ କହିବି ଆପଣମାନେ ବହୁତ କିଛି କାନ୍ଦିବେ ଷ୍ଟ୍ରଙ୍ଗ ଲାଇଫ୍ ଆମକୁ ଭଗବାନ ତାକୁ କଷ୍ଟ ଦିଅନ୍ତି ଆକା ଯିଏ ସହିପାରିବ ଭଗବାନ ତାକୁ ପରୀକ୍ଷା ନିଅନ୍ତି ଯିଏ ଭଗବାନଙ୍କର ବହୁତ ନିଜ ଲୋକ ଆଉ ଜଣେ କିଏ ମୋତେ କହିଥିଲେ ମଣିଷ ଯେତେବେଳେ ବହୁତ ଜୋରରେ କାନ୍ଦେ ତା ଆଖିରେ ଥିବା ସବୁ ଭୁଲ ସବୁ ପାପ ସବୁ ମିଛ କଥା ଧୋଇ ହେଇଯାଏ ତ ହୁଏତ ସେ ସବୁ ଧୋଇ ହେଇଛି ଏବେ ତୁମ ଲାଇଫ୍ରେ ଗୋଟେ ସୁନ୍ଦରୀ ଆରମ୍ଭ ଆକା ହେଇଯିବ ଆଉ ତୁମେ ପୁଣି ସେଇ ସୁନା ସତ ସୁନା ହେଇଯିବ ତ ଆରେ ଦିଦି ତମେ କେତେ କାନ୍ଦିଲ ତମେ ଦୁଃଖ କରନି କାରଣ ଏସବୁ ମୁଁ ଫେସ୍ କରିକି ଆସିଛି ତମେ ମନ ଦୁଃଖ କରନି ତମେ ତ ବହୁତ ଖୁସି ମିଞ୍ଜେ ସେ ଝିଅଟା ନା ଜମା ବି କାନ୍ଦନି ପ୍ଲିଜ୍ ତମେ କାନ୍ଦିଲେ ବିଲକୁଲ ବି ଭଲ ଲାଗିବନି ହଁ ହଁ